ଆପଣମାନେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଖୁବ୍ ଭଲ ଭାବରେ ଜାଣିଥିଲେ। ସେ ଦୀର୍ଘ 40 ବର୍ଷ ଫୁଲବାଣୀରେ ରହି ଆଦିବାସୀମାନଙ୍କର ସେବା କରିଥିଲେ। ବିଶେଷ କରି ଆଦିବାସୀମାନଙ୍କର ଶିକ୍ଷାଗତ ଉନ୍ନତି, ତାଙ୍କର ସାମାଜିକ ଉନ୍ନତି, ତାଙ୍କର ଭାଷାଗତ ଉନ୍ନତି ଏବଂ ତାଙ୍କୁ ଧର୍ମପରାୟଣ ରୂପେ ଗଢ଼ି ତୋଳିବାର ଲାଗି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ବହୁତ ବଡ଼ ଅବଦାନ ଥିଲା। ଏବଂ ତାଙ୍କର ଏହିସବୁ କାମରେ କେତେ ଗୁଡ଼ିଏ ସଂଗଠନ ତାଙ୍କୁ ଅହଙ୍କାର ଜେଲେସି ହୋଇଥିଲେ ଏବଂ ତାଙ୍କୁ ବିଭିନ୍ନ ସମୟରେ ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ। ବିଶେଷ କରି 2007 ମସିହାରେ 25 ତାରିଖ ତାଙ୍କୁ ଡିସେମ୍ବର 25 ତାରିଖ ଦିନ ତାଙ୍କୁ ହତ୍ୟା ଉଦ୍ୟମ କରାଯାଇଥିଲା ଏବଂ ହତ୍ୟା ଉଦ୍ୟମ କରାଗଲା ପରେ ସେ କଟକ ମେଡ଼ିକାଲରେ ବହୁତ ଦିନ ଧରି ପଡ଼ି ରହିଥିଲେ ଏବଂ ସେ ସମୟରେ ତାଙ୍କୁ ରାଜ୍ୟ ସରକାର ସବୁ ପ୍ରକାର ସୁରକ୍ଷା ଦେବେ ବୋଲି ଘୋଷଣା କରିଥିଲେ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ 8 ମସିହାରେ 7ରେ ଏହି ଘଟଣା ଘଟିଲା, 8 ମସିହାରେ ତାଙ୍କୁ ହତ୍ୟା କରାଗଲା। ଏବଂ ସବୁଥିରୁ ଆଶ୍ଚର୍ଯ୍ୟ କଥା, ଯେତେବେଳେ ତାଙ୍କୁ ହତ୍ୟା କରାଗଲା ସିଆର୍ପିଏଫ୍ ତାଙ୍କ ପାଖରେ ଯେଉଁ ଦିଆଯାଇଥିଲା ସିଆର୍ପିଏଫ୍ ନଥିଲେ, ଓଡ଼ିଶା ପୋଲିସର ଯେଉଁ ଗୋଟିଏ ଦଳ ତାଙ୍କୁ ଦିଆଯାଇଥିଲା ସେମାନେ ମଧ୍ୟ ଛୁଟିରେ ପଳାଇ ଯାଇଥିଲେ ଏବଂ ତାଙ୍କୁ ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କରାଗଲା। ତାଙ୍କ ସହଯୋଗୀ କେତେ ଜଣ କି ଚାରିଜଣ ସହଯୋଗୀକୁ ମଧ୍ୟ ହତ୍ୟା କରାଗଲା। ଏଥିପାଇଁ 3ଟି କମିଶନ ବି ବସିଥିଲା, ଜଷ୍ଟିସ୍ ପାଣିଗ୍ରାହୀ କମିଶନ, ଜଷ୍ଟିସ୍ ମହାପାତ୍ର କମିଶନ ଏବଂ ଜଷ୍ଟିସ୍ ନାଇଡ଼ୁ କମିଶନ। ଏହି 3ଟା ଯାକ କମିଶନ୍ସରୁ 2ଜଣ କମିଶନ୍ସ ତାଙ୍କର ରିପୋର୍ଟ ଦେଇସାରିଛନ୍ତି। ସେ ରିପୋର୍ଟ ଗୁଡ଼ାକ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସାର୍ବଜନିକ କରାଯାଏ ନାହିଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛି ଏବଂ ଅବିଳମ୍ବେ ସେ ଏଇ ରିପୋର୍ଟ ଗୁଡ଼ିକ ସାର୍ବଜନିକ କରନ୍ତୁ, ବିଧାନସଭାରେ କିମ୍ବା ପ୍ରେସ୍ କନଫରେନ୍ସ ମାଧ୍ୟମରେ ଏଇ ରିପୋର୍ଟ ଗୁଡ଼ାକ ସାର୍ବଜନିକ କରନ୍ତୁ। ଏବେ ଗୋଟେ କଥା ଆପଣଙ୍କର ଆସିଥିବ, ଜାଣିଥିବେ ଯେ ମାନ୍ୟବର ହାଇକୋର୍ଟ ଦେବାଶିଷ ହୋତା ନାମକ ଜଣେ ବ୍ୟକ୍ତି ହାଇକୋର୍ଟକୁ ଯାଇଥିଲେ ଏବଂ ସେ କହିଥିଲେ ଯେ କ'ଣ ପାଇଁ ତାଙ୍କର CBI ତଦନ୍ତ କରାନଯିବ, ତାର ଜବାବ ରଖନ୍ତୁ। ମାନ୍ୟବର ହାଇକୋର୍ଟ ତାଙ୍କର ଯୁକ୍ତି ଦେଖିକିରି ଅର୍ଡ଼ର ଦେଲେ ଯେ ଏଇଟା ଓଡ଼ିଶା ସରକାରକୁ ପଚାରିଲେ କ'ଣ ପାଇଁ CBI ତଦନ୍ତ କରାଯିବ ନାହିଁ। CBI ତଦନ୍ତ ନିହାତି ହେବା ଆବଶ୍ୟକତା ରହିଛି। ମାନ୍ୟବର ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି ତାକୁ ଆମେ ସମର୍ଥନ କରୁଛୁ ଏବଂ ଓଡ଼ିଶା ସରକାର ଅବିଳମ୍ବେ ଏହାର ତଦନ୍ତ CBIକୁ ଦିଅନ୍ତୁ ଏବଂ ସବୁ କଥାକୁ ସ୍ପଷ୍ଟ କରି ଲୋକଙ୍କ ସାମ୍ନାରେ ରଖାଯାଉ। ତାଙ୍କୁ କାହିଁକି ହତ୍ୟା କରାଗଲା ଏବଂ ହତ୍ୟା ପୂର୍ବରୁ କାହିଁକି ପୋଲିସ ୱିଡ୍ର କରାଗଲା, ଏସବୁ କଥା ଗୁଡ଼ିକ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଓଡ଼ିଶା ସରକାର ରଖନ୍ତୁ। ଧନ୍ୟବାଦ। ଆଉ କିଛି ପଚାରିବେ ବୋଲି ପ୍ରଶ୍ନ ଅଛି କି? ଆଜ୍ଞା, କାଲି ହାଇକୋର୍ଟ ଗୋଟେ ଅର୍ଡ଼ର ଦେଇଛନ୍ତି, ଓଡ଼ିଶା ସରକାରକୁ ଗୋଟେ ନୋଟିସ୍ ଦେଇଛନ୍ତି ଯେଉଁଥିରେ ସେ ପଚାରିଛନ୍ତି ଓଡ଼ିଶା ସରକାରକୁ କାହିଁକି CBI ତଦନ୍ତ କରାଯିବ ନାହିଁ, ସେଣୁ ଏଇ ପ୍ରଶ୍ନଟା ଉଠିଛି। ଏଇଠି ହାଇକୋର୍ଟ ଇଣ୍ଟରଫିୟର କରିଛି ନା, ହାଇକୋର୍ଟ ପଚାରିଛି। ସମସ୍ତେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଆମର ବିଚାରଧାରାର ଗୋଟେ ଅଂଶବିଶେଷ ଏବଂ ତାଙ୍କର ମୃତ୍ୟୁରେ ସମସ୍ତେ ମର୍ମାହତ ହୋଇଥିଲେ ଏବଂ ଆମେ ସମସ୍ତେ ଚିନ୍ତିତ ଥିଲୁ ଏବଂ ତାଙ୍କୁ ଯେଉଁ ପ୍ରକାର ସୁରକ୍ଷା ନ ଦେଇକରି ମୃତ୍ୟୁ ମୁଖକୁ ଠେଲି ଦିଆଗଲା ସମସ୍ତେ ସେଥିରେ ଚିନ୍ତିତ ଥିଲୁ ଏବଂ ମର୍ମାହତ ଥିଲୁ। ନିଶ୍ଚିତ ଭାବରେ ଏକ ଷଡ଼ଯନ୍ତ୍ର କମିଶନ। ଆପଣ ଦେଖନ୍ତୁ, ପୋଲିସ କାହିଁକି ୱିଡ୍ର କରାଗଲା, CRPF କାହିଁକି ୱିଡ୍ର କରାଗଲା ଏବଂ ଏ
ଏସବୁ ଗୋଟେ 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 ଚକ୍ରାନ୍ତ ଭଳିଆ ଜଣାପଡ଼ୁଛି। ଏବଂ ସରକାର ଆଜି ପର୍ଯ୍ୟନ୍ତ ଏହାର ଯେଉଁ ରିପୋର୍ଟ ଦେଇଛନ୍ତି, ରିପୋର୍ଟ କ'ଣ ପାଇଁ ସାର୍ବଜନିକ କରୁନାହାନ୍ତି? ନିଶ୍ଚିତ ଭାବରେ ତାର ଗୋଟେ ରହସ୍ୟ ଥିବ। ଠିକ, ନମସ୍କାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।